ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦିଙ୍କର 10 ବର୍ଷର ସଫଳତାର କାର୍ଯ୍ୟକାଳ ସେଇଟା ସବୁ ଲୋକଙ୍କୁ ଆକର୍ଷିତ କରିଛି। କାଶ୍ମୀରରେ 300 ଅସମ୍ଭବ ଜିନିଷ ସମ୍ଭବ କରିପାରିଲେ, ସେ ରାମ ମନ୍ଦିର ଶୁଣୁଥିଲି ରାମ ମନ୍ଦିରକୁ ପ୍ରାଣ ପ୍ରତିଷ୍ଠା କରିପାରିଲେ, ଯାହା ସେ କହିଛନ୍ତି ଅକ୍ଷର ଅକ୍ଷର ପାଳନ କରିଛନ୍ତି। ସେ ଲୋକଙ୍କର ବେସିକ୍ ଜିନିଷ ଗରିବ କଲ୍ୟାଣ ଯେଉଁ 80 କୋଟି ଲୋକଙ୍କୁ ଦେବା, କରୋନାକୁ ସଫଳ ମୁକାବିଲା କରିବା, ଯେଉଁ କାର୍ଯ୍ୟକଳାପ ପାଇଁ ଲୋକ ଆକର୍ଷିତ ହୋଇଛନ୍ତି। ଓଡ଼ିଶାରେ BJD ବିରୁଦ୍ଧରେ ଗୋଟେ ଜନମତ, ପରିବର୍ତ୍ତନର ଜନମତ ପ୍ରକାଶ ପାଇଛି। 18 ଦିନ ଆମେ ଦେଖିଥିବା ଲୋକମାନେ ରାସ୍ତାକୁ ଆସିଲେ, ଆମ କର୍ମଦେବ ବଜାରକୁ ବାହାରି ପାରିଲେନି, ଘରେ ବସିଲେ। ସମ୍ବାଦ ସରବରାହ ଯେଉଁ ସମ୍ବାଦ ପରିବେଷଣ କଲେ, ତା ଦ୍ୱାରା ଲୋକ ସାଧାରଣ ଲୋକ ମଇଦାନକୁ ଆସିଲେ ଯେ ଆମେ BJPକୁ ଭୋଟ ଦେବାକୁ ଚାହୁଁଛୁ, BJDକୁ ହରାଇବାକୁ ଚାହୁଁଛୁ। ତେଣୁ ଏଇ ଯେଉଁ କଥା ପରିପ୍ରକାଶ ହେଲା, ସେଥିରେ ସ୍ୱତଃପ୍ରବୃତ୍ତ ଭାବରେ ସାଧାରଣ ଲୋକ ବହୁତ ଆଗକୁ ପଳାଇଛନ୍ତି ଏବଂ ସରକାର ପରିବର୍ତ୍ତନ ଓଡ଼ିଶାରେ ଗୋଟେ BJPର ଏକାକୀ ସରକାର କରିବାକୁ ସାଧାରଣ ଲୋକ ମନସ୍ଥିର କରିଛନ୍ତି। ନିଶ୍ଚିତ ଭାବରେ ମୁଁ ତାକୁ ସ୍ୱାଗତ କରିବି, ଅଭିନନ୍ଦନ ଜଣାଇବି, ଧନ୍ୟବାଦ ଦେବି ସେମାନଙ୍କୁ। ସଂଗ୍ରାମୀ ଭାଇ ମୋର ସମସ୍ତେ ବିପରୀତ ପରିସ୍ଥିତିରେ ସେମାନେ ସବୁ କାମ କରିଛନ୍ତି ଏବଂ ଆଜି ଦଳରେ ସାମିଲ ହୋଇଛନ୍ତି। ଆଜି BJP ପ୍ରତି ଯେଉଁ BJD ପ୍ରତି ଜନ ଆକ୍ରୋଶ ହେଇଛି, ତା ଦ୍ୱାରା ସାମିଲ ହୋଇଛନ୍ତି, BJPରେ ସାମିଲ ହୋଇଛନ୍ତି ଏବଂ ନିଶ୍ଚିତ ଭାବରେ ଆଗାମୀ ଦିନରେ ପରିବର୍ତ୍ତନ ବାଂଶୁଳରୁ ଆରମ୍ଭ ହୋଇକି ସାରା ଚାନ୍ଦବାଲିରେ ହେବ। ଏହା ଦୀର୍ଘ 24 ବର୍ଷର ଯେଉଁ ଅନ୍ଧାରୀ ଶାସନ, ଯେଉଁଥିରେ ବିଶେଷ କରିକି ଚାନ୍ଦବାଲିରେ 10 ବର୍ଷ ଯେଉଁ ବିଧାୟକ ଅଛନ୍ତି, ତାଙ୍କର ଯେଉଁ କୁଚକ୍ରୀ ଗୋଷ୍ଠୀଙ୍କର ଯେଉଁ ଚକ୍ରାନ୍ତ ରାଜନୀତି, ଚାନ୍ଦବାଲି ରାଜନୀତିଠାରୁ ମୋତେ ଦୂରେଇକି ରଖିବେ, ସେଥିରେ ମୁଁ ଅଣନିଶ୍ୱାସ ହୋଇ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛି। ମୁଁ ଧନ୍ୟବାଦ ଦେବି ରାଜ୍ୟ ସଭାପତି ମନମୋହନ ସାମଲ ମହୋଦୟଙ୍କୁ ଯେ ଆଗାମୀ 24ରେ ନିଶ୍ଚିତ ଭାବରେ ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ସରକାର ଗଠନ କରିବ ହିଁ କରିବ, ଏବଂ ସେତେବେଳେ ମନମୋହନ ସାମଲ ଯେତେବେଳେ ନେତୃତ୍ୱ ନେବାକୁ ଯାଉଛନ୍ତି, ମୋତେ ଡାକି ଆଣି ତାଙ୍କ ସମ୍ମାନ ଦେବା, ଏଇଟା ସେଥିପାଇଁ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। ଆପଣମାନେ ଜାଣିଛନ୍ତି ଚାନ୍ଦବାଲିରେ ଦୀର୍ଘ 10 ବର୍ଷରେ ଯେଉଁ ଦୁର୍ନୀତି ହେଇଛି, ଆମ ଓଡ଼ିଶା ସରକାର ଦୁର୍ନୀତି ପଛରେ କହିବା, ଚାନ୍ଦବାଲି ବ୍ଲକରେ ଯେଉଁ ଦୁର୍ନୀତି ହେଇଛି, 1000 କୋଟି ଟଙ୍କାର ଦୁର୍ନୀତି ହେଇଛି। ଆମେ କହୁଛନ୍ତି ଆମେ ପ୍ରଗତି କରୁଛୁ, କି ପ୍ରଗତି କରିଛ? ପାର୍କ କୁହ, ଶ୍ମଶାନ ଘାଟ କୁହ, ସବୁଥିରେ ଦୁର୍ନୀତି ହେଇଛି ଏବଂ ଆସ୍ତେ ଆସ୍ତେ ମୋ ପାଖକୁ ସେ ଖବର ଆସୁଛି। ସମୟ ଆସିବ, ମୁଁ ଆପଣମାନଙ୍କ ପାଖରେ ସେସବୁ ପର୍ଦ୍ଦାଫାସ୍ କରିବି। ଭାଗ ଶ୍ୱଶୁର ଜ୍ୱାଇଁଙ୍କ ପାଖକୁ ଯାଇଛି। ଚାନ୍ଦବାଲି ଲୋକ ମୋତେ କହିଲେଣି ସମସ୍ତେ, ଶ୍ୱଶୁର ଜ୍ୱାଇଁ ହଟାଅ, ଚାନ୍ଦବାଲି ବଞ୍ଚାଅ। ଆହୁରି ବୁଝିବାକୁ କ'ଣ ବାକି ଅଛି? ଚାନ୍ଦବାଲିର ଲୋକ ସମସ୍ତେ କହିଲେଣି, ଦୁର୍ନୀତି ଯେଉଁଠି ଯାହା ହେଇଛି ତାକୁ ମୋତେ ଖବର ଦେଲେଣି। ସମୟ ଆସିବ, ଚାନ୍ଦବାଲି ବ୍ଲକର ଯେଉଁ ଦୁର୍ନୀତି, ଓଡ଼ିଶା ରାଜ୍ୟ ସଂଘ କଥା ପଚାର, ତାର ଦୁର୍ନୀତିର ପର୍ଦ୍ଦାଫାସ କରିବ। ଯେଉଁ କଥା ରାଜ୍ୟ ସଭାପତି କହୁଥିଲେ, ସାରା ଚାନ୍ଦବାଲି ନିର୍ବାଚନ ମଣ୍ଡଳୀରେ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା ଯେତେ ହେଇଛି, ଶ୍ରୀଯୁକ୍ତ ମନମୋହନ ସାମଲ କରିଥିଲେ, ଏମାନେ କେହି କରୁନାହାନ୍ତି। ଏଇ ଯେଉଁ ଗ୍ରିଡ୍ ପାଇଁ ଚିତ୍କାର କରୁଛନ୍ତି, ଏ ଗ୍ରିଡ୍ କରିଛି କିଏ? ଏ ଗ୍ରିଡ୍ ମୁଁ ଜିଲ୍ଲା ପରିଷଦ ସଭ୍ୟ ଥିଲାବେଳେ ସ୍ପେଶାଲ ରିଜଲ୍ୟୁସନ୍ କରିଥିଲି ଏବଂ ଆପଣମାନଙ୍କର ଏଇ ଚାନ୍ଦବାଲି ନିର୍ବାଚନ ମଣ୍ଡଳୀର ମୌସୁଦା ପଞ୍ଚାୟତର ସମ ଦାସ, ଯିଏ ଇଲେକ୍ଟ୍ରିକାଲ ସୁଭାଷ ଦାସ ଥିଲେ, ଇଲେକ୍ଟ୍ରିକାଲ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର, ସେ ସ୍ପେଶାଲ ମିଟିଂ କରିଥିଲେ ଏବଂ ସେଠି ରିଜଲ୍ୟୁସନ୍ ଦେଇଥିଲା, ଗୋଟେ ଛୁଆ ଜନ୍ମ ହେବା ପାଇଁ 10 ଦିନ ଦରକାର। ଚଟପୁଣି ବିଧାୟକ ଆସିଲେ, ଗ୍ରିଡ୍ ହେଇଗଲା, କ'ଣ ନା ଗ୍ରିଡ୍ ଆମେ କରୁଛୁ। ତେଣୁ ସେ ବାହାସ୍ଫୋଟ ମାରିବା ଆଉ ଚଳିବନି, ଲୋକ ଅତିଷ୍ଠ ହେଲେଣି। ଦୀର୍ଘ 10 ବର୍ଷର ଯେଉଁ କୁଶାସନ, ଚାନ୍ଦବାଲର ଯେଉଁ ମିରିରାୟ ଶାସନ ଚାଲିଛି, ସେ ଶାସନକୁ କୁଠାରଘାତ କରି ଆଗାମୀ ଦିନରେ ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ଯେଉଁ ସରକାର କରିବାକୁ ଯାଉଛି, ମନମୋହନ ସାମଲଙ୍କ ନେତୃତ୍ୱରେ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ସରକାର କରିବ, ଏହା ନିଃସନ୍ଦେହରେ ମୁଁ କହିପାରେ ଏବଂ ଗତଥର ମିଟିଂରେ କହିଥିଲି, ଆଜି ବି କହୁଛି, ମନମୋହନ ସାମଲ 26,000 ଭୋଟରେ ଚାନ୍ଦବାଲୁ ବିଜୟ ଲାଭ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।